ମନ୍ଦାର ଫୁଲ ଆମ ଦେଶରେ ପ୍ରାୟ ସବୁଠାରେ ଦେଖିବାକୁ ମିଳିଥାଏ। ଠାକୁର ପୂଜାରେ ବ୍ୟବହାର ହେଉଥିବା ଏହି ଫୁଲ ଏତେ ଫାଇଦା ଦିଏ କି ଆପଣ ବିଶ୍ୱାସ କରିପାରିବେ ନାହିଁ। ବହୁତ ଲୋକ ଏହି ଫୁଲର ଫାଇଦା ଏବଂ ଉପକାରିତା ବିଷୟରେ ଜାଣନ୍ତି ମଧ୍ୟ ନାହିଁ। ମା କାଳୀଙ୍କ ପୂଜାରେ ବ୍ୟବହୃତ ଏହି ମନ୍ଦାର ଗଛର ଫୁଲ ସନାତନ ଧର୍ମରେ ଅତ୍ୟନ୍ତ ପବିତ୍ର ବୋଲି ବିବେଚନା କରାଯାଏ। ଆୟୁର୍ବେଦରେ ମଧ୍ୟ ମନ୍ଦାର ଗଛକୁ ଏକ ସମ୍ପୂର୍ଣ୍ଣ ଔଷଧ ଭାବରେ ବିବେଚନା କରାଯାଏ। ଏହାର ମୂଳରୁ ଫୁଲ ପର୍ଯ୍ୟନ୍ତ କିଛି ରୋଗ, ବିଶେଷତଃ ଚର୍ମ ଏବଂ କେଶ ସମସ୍ୟା ପାଇଁ ଉପଶମ ଅଟେ। ତେବେ ଆଜି ଆମେ ଆପଣଙ୍କ ପାଇଁ ଆଣିଛୁ ଏହାର ଉପକାର ଜନିତ ପ୍ରୟୋଗ ବିଷୟରେ। ଆସନ୍ତୁ ଜାଣିବା ଗୁଣ୍ଡ ଫୁଲ ଏବଂ ପତ୍ର ପାଇଁ କିଛି ସମାନ ଘରୋଇ ଉପଚାର। ମନ୍ଦାରର 20ଟି ଫୁଲ ଏବଂ ପତ୍ର ଶୁଖାଇ ପାଉଡର ତିଆରି କରନ୍ତୁ ଏବଂ ଏହି ପାଉଡରକୁ ପ୍ରତିଦିନ ଏକ ଗ୍ଲାସ କ୍ଷୀର ସହିତ ପିଇବା ଦ୍ୱାରା ସ୍ମୃତିଶକ୍ତି ବା ଯାହାକୁ ସ୍ମୃତିଶକ୍ତି କୁହାଯାଏ ତାହା ବଢ଼ିଥାଏ। ଶରୀରରେ ରକ୍ତ ଅଭାବ ମଧ୍ୟ ଏହି ପ୍ରତିକାର ଦ୍ୱାରା ଦୂର ହୋଇଥାଏ। ମନ୍ଦାର ଗଛର ପତ୍ର ମୁହଁରେ ବାଟି ଲଗାଇବା ଦ୍ୱାରା ମୁହଁ ଚିକ୍କଣ ରୁହେ। ଏହି ମନ୍ଦାର ଫୁଲ ରସ ମଧ୍ୟ ମୁହଁରୁ ପିମ୍ପଲ ଏବଂ ଦାଗ ହଟାଇବା ପାଇଁ ମଧ୍ୟ ବ୍ୟବହୃତ ହୋଇଥାଏ। ଏହାର ଫୁଲର ପତ୍ରକୁ ପାଣିରେ ଗ୍ରାଇଣ୍ଡ କରନ୍ତୁ ଏବଂ ଏଥିରେ ମହୁ ମିଶାଇ ଏବଂ ମୁହଁରେ ଲଗାନ୍ତୁ। କିଡନୀରୁ ପଥରୀ ସମସ୍ୟା ଦୂର କରେ। ଡାଏଟିଂ କିମ୍ବା କିଡନୀ ଜନିତ ସମସ୍ୟାରେ ପୀଡ଼ିତ ଲୋକମାନେ ଏହାକୁ ବରଫରେ ପିଇଥାନ୍ତି, କିନ୍ତୁ ଚିନି ମିଶାଇ ନଥାନ୍ତି, କାରଣ ଏହାର ପ୍ରାକୃତିକ ଗୁଣ ରହିଛି। ପାଟିରେ ଘା ଥିବା ବେଳେ ଗୁଣ୍ଡ ପତ୍ର ଚୋବାନ୍ତୁ, ଶୀଘ୍ର ବିଶ୍ରାମ ପାଇବେ। ଯଦି ଆପଣ କେଶକୁ ସୁନ୍ଦର ଏବଂ ଶକ୍ତିଶାଳୀ କରିବାକୁ ଚାହୁଁଛନ୍ତି, ତେବେ ଗୁଣ୍ଡର ତାଜା ଫୁଲକୁ ଗ୍ରାଇଣ୍ଡିଂ କରି କେଶରେ ଲଗାନ୍ତୁ। ସ୍ମୃତିଶକ୍ତି ବଢ଼ାଇଥାଏ ମନ୍ଦାର ଫୁଲ। 10ଟି ଫୁଲର ପୁଷ୍ପ ନିଅନ୍ତୁ। ଏହାକୁ ଲେମ୍ବୁ ରସରେ ଭିଜାଇ ଏକ ଗ୍ଲାସ୍ ପ୍ୟାନରେ ରାତିସାରା ଏକ ଖୋଲା ସ୍ଥାନରେ ରଖନ୍ତୁ। ଏଥିରେ 100 ଗ୍ରାମ ଚିନି କିମ୍ବା ଚିନି ଏବଂ 1 ବୋତଲ ଗୋଲାପ ପାଣି ମିଶାନ୍ତୁ। ଏହାକୁ 2ଟି ବୋତଲରେ ବନ୍ଦ କରି 2 ଦିନ ଖରାରେ ରଖନ୍ତୁ। ଏହି ସମୟରେ ବୋତଲକୁ ଘାଣ୍ଟନ୍ତୁ। ମିଶ୍ର ଭଲ ଭାବରେ ତରଳିଯିବା ଏବଂ ସିରପ୍ ହୋଇଯିବା ପରେ ଏହାର ବ୍ୟବହାର ଅତ୍ୟଧିକ ଋତୁସ୍ରାବରେ ସାହାଯ୍ୟ କରେ। ଗୁଣ୍ଡ ଫୁଲ ଏବଂ ପତ୍ରକୁ ସମାନ ପରିମାଣରେ ଶୁଖାନ୍ତୁ। ଏହାକୁ ଗ୍ରାଇଣ୍ଡିଂ କରି ଏକ ପାଉଡର ତିଆରି କରି ପାତ୍ରରେ ଭରନ୍ତୁ। ସକାଳ ଓ ସନ୍ଧ୍ୟାରେ 1 ଚାମଚ ପିଅନ୍ତୁ। ଏହାକୁ 1 କପ୍ ମିଠା କ୍ଷୀର ସହିତ ପିଇବାକୁ ପଡ଼ିବ। ଏହା ସ୍ମୃତିଶକ୍ତି ବୃଦ୍ଧି କରିଥାଏ।